ପିଲାମାନେ ଆରଥର କହିଥିଲି ନା କରୋନା ପାଇଁ ଆମେ ପରସ୍ପରକୁ ଭେଟୁନାହାନ୍ତି, ଆମେ କୌଣସି ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, କୌଣସି କାର୍ଯ୍ୟଫର୍ଦ୍ଦ ପୂରଣ କରିପାରୁନାହାନ୍ତି। ନା ତମେ ବ୍ଲାକବୋର୍ଡ଼ ପାଖକୁ ଆସିପାରୁଛ, ନା ମୁଁ ତୁମକୁ ଖାତାରେ କିଛି ଟ୍ୟାକ୍ସ ଦେଇପାରୁଛି, ନା ତମ କାର୍ଯ୍ୟଫର୍ଦ୍ଦ ମୁଁ ଦେଖିପାରୁଛି। ତେଣୁ ତମେ ଅଭ୍ୟାସ କାର୍ଯ୍ୟ ଘରେ କରୁଥିବ, ମୁଁ କହି ଆସିଛି, ଅଭ୍ୟାସ ବହି ତୁମକୁ ଦେଇ ଆସିଛି। ତେବେ ଆଜି ତମର ଶ୍ରେଣୀର ଗୋଟେ ବିଷୟ ସୁନ୍ଦର ଆମ ଘର ବିଷୟରେ ଟିକେ ଆବୃତ୍ତି କରିବା। ତାପରେ କିଛି ମୁଁ ତୁମ ସାଙ୍ଗରେ ଆଲୋଚନା କରିବି, ତମେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବ। ଏବେ ଆଜିର କବିତା ପଢ଼ିବା, ସୁନ୍ଦର ଆମ ଘର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଦୁ ନଥାଏ ବଡ଼ ସଫା ସୁତର। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଦୁ ନଥାଏ ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ପଢ଼ାପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନିତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବସୁନା। ତେବେ ଏଇ ଗୀତଟାକୁ ତମେ ବାରମ୍ବାର ଆବୃତ୍ତି କରି ସାଙ୍ଗମାନଙ୍କ ସହିତ ମିଶି ସେଗୁଡ଼ିକ ତମେ ଅଭ୍ୟାସ କର। ତାପରେ ଏଇ ଗୀତଟିକୁ ଅଭ୍ୟାସ କଲା ପରେ ଆମେ ସବୁ ନନ୍ଦନ୍ଦ ଉପରେ ବିଷୟରେ ଥିବା କବିତାରେ ଥିବା ନନ୍ଦନ୍ଦ ଚାରିପାଖରେ ଗୋଲ ବୁଲେଇବା, ଆଉ ଗୋଟେ ଗୋଲ ବୁଲେଇବା ଏବଂ ପରସ୍ପରକୁ ଅଲଗା କରିବା। ଆଉ ତମେ ଚାନ୍ଦୁଆ ଶବ୍ଦଟିଏ ଅଛି, ତାକୁ ଲଗେଇକି ମଧ୍ୟ ତମେ ସେଇ ବାକ୍ୟକୁ ଆଗେ ଲେଖିବ, ତାପରେ ମନରୁ ଗୋଟିଏ ବାକ୍ୟ ଲେଖିବ। ସୁନ୍ଦରକୁ ଲଗେଇକି ବାକ୍ୟ ଲେଖିବ, ଆଉ ଅନ୍ଧାର, ନଦୀବନ୍ଧ ଏକୁ ସବୁ ଲଗେଇକି ବାକ୍ୟ ଲେଖିବ ଏବଂ ଠିକ୍ ସେ ଉଚ୍ଚାରଣ କରିକି ପଢ଼ିବ। କେମିତି ପଢ଼ିବ କହିଲ? ମନ୍ଦିର ଖାଲି ପଢ଼ିବନି, ପଢ଼ିକି ମଧ୍ୟ ମନ୍ଦିର ଲେଖିବ। ଚାନ୍ଦ ଖାଲି ପଢ଼ିବନି, ଚାନ୍ଦ ବି ଲେଖିବ। ସେମିତି ସ୍ୱର୍ଣ୍ଣ, ପୂର୍ଣ୍ଣିମା, ଅନ୍ଧାର, ବନ୍ଧୁକ ଏମାନଙ୍କୁ ପଢ଼ିବା ସହିତ ଲେଖିବ। ସିନ୍ଦୁର, ବର୍ଣ୍ଣନା, ବନ୍ଧ, ଚନ୍ଦନ, କଦଳୀ କାନ୍ଧି ଏକୁ ସବୁ ଠିକ୍ ଭାବରେ ଉଚ୍ଚାରଣ କରି ପଢ଼ିବ ଆଉ ଲେଖିବ ମଧ୍ୟ। ତେଣୁ ମୁଁ ଗୋଟେ ଧନ୍ଦା ତୁମକୁ କହୁଛି, ତମେ ସେଟାକୁ ମୋଠୁ ଶୁଣ ଏବଂ ବହିରୁ ପଢ଼ ଏବଂ ନିଜେ କୁହ। ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ। ଶୁଣିଲ? ମୋ ମୁହଁ ଚାହିଁଲେ ତୋ ମୁହଁ ଦିଶେ, ଗାଁ ସହରରେ ସବୁଠି ମିଳେ। ମୋରି ଭିତରେ କରେ ମୁଁ ବନ୍ଦୀ, ଜଗତ ଜଗକୁ ପାରଇ ବନ୍ଦୀ। ଏବେ ତମେ ଉତ୍ତରଟି ତମେ ଲେଖିବ, ହେଲା? ତାପରେ ତୁମ ଘର, ବିଦ୍ୟାଳୟ ସବୁ କେଉଁ ସମୟରେ ସଫା କରାଯାଏ, ତମେ ମଧ୍ୟ ସେଗୁଡ଼ାକ ଲେଖିବ। ତଳକୁ ତଳ ବାକ୍ୟ ଲେଖିବ ଏବଂ ମୁଁ କେତେ ଗୁଡ଼ିଏ କଥା କହୁଛି, ତମେ ତାର ସେ ବହିରେ ସେଗୁଡ଼ିକ ଅଛି ତୁମ ଅଭ୍ୟାସ କାର୍ଯ୍ୟରେ 9 ନମ୍ବରରେ। ତମେ ଯେଉଁଠି ଠିକ୍ ଲାଗୁଛି ତୁମକୁ ଯେଉଁଠି ପସନ୍ଦ ଆସୁଛି ସେଠି ଠିକ୍ ଚିହ୍ନ ଦେବ। କରେ ଘରର ଚାରିପାଖରେ ଥିବା ଅଳିଆ ଗୁଡ଼ିକୁ ସଫା କରିବା। ଠିକ୍ ଦେବ ନା ନାହିଁ? ଅଳିଆ ଗୁଡ଼ିକୁ ଘର ନିକଟରେ ଗଦା କରିବା, ଘରଠାରୁ ଦୂରରେ ଅଳିଆ ଗୁଡ଼ିକୁ ପୋତି ଦେବା, ଅଳିଆ ଗୁଡ଼ିକୁ ରାସ୍ତାରେ ଫୋପାଡ଼ି ଦେବା। ଏଥିରୁ ଯେଉଁଗୁଡ଼ିକ ଠିକ୍ ତା କଡ଼ରେ ଥିବା ଘରେ ଠିକ୍ ଚିହ୍ନ ଦେବ। ତେଣୁ ଘର ଚାରିପାଖ ଆମେ ଏଥିରୁ କ'ଣ ସଫା କରିବା? କଦଳୀ ଖାଇସାରିବା ପରେ ଡଷ୍ଟବିନ୍ରେ ପକାଇବା। ଘରର ଯେତେ ଜିନିଷକୁ ଏଠି ସେଠି ନ ପକାଇ ତାକୁ କେଉଁଠି ପୋତି ଦେବା, ନହେଲେ ପୋଡ଼ିଦେବା। ଏଇଭଳି ସବୁ ଆମେ ପରିବେଶ ଉପରେ ଶିଖିବା, ଭାଷାରେ ଶିଖିବା ଏବଂ ଅଭ୍ୟାସ କରିବା। ତମେ ବାରମ୍ବାର କଥା ଅଭ୍ୟାସ କରିବ, ଆଉ ଅଭ୍ୟାସ କଲେ ତମର
ପାଠର ଅସୁବିଧାଟା ଦୂର ହୋଇଯିବ। ତୁମକୁ ଆଉ ବୁଲାବୁଲି କରିବାକୁ ପଡ଼ିବନି, ପାଠରେ ମନ ଲାଗିଯିବ। ମୁଁ ଯେତେବେଳେ କରୋନା ସରିଯିବ ଯେବି ତୁମ ସହିତ ଭେଟିବି, ସେଗୁଡ଼ା ଠିକ୍ ସେ କରୁଛ କି ନାହିଁ ମୁଁ ଦେଖିବି। ତୁମେ ଯଦି ଠିକ୍ କରିଥିବ ତୁମେ ସବୁ ସୁନା ପିଲା। ହଁ ପିଲା, ଏବେ ରହୁଛି।